ବର୍ଷ ହେଲା ଚାକିରି ଜୀବନରୁ ଅବସର ନେଲେଣି, ତଥାପି ଛାତ୍ରଛାତ୍ରୀ ପ୍ରେମରେ ବାନ୍ଧି ହୋଇ ରହିଛନ୍ତି ଶରତ ସାର୍। 40 ବର୍ଷ ହେଲା ପିଲାଙ୍କୁ ପଢ଼ାଇ ଆସୁଛନ୍ତି ଶରତ ସାର୍। ଭଙ୍ଗା ଘରେ ଆରମ୍ଭ ହୋଇଥିବା କୁତାମଚଣ୍ଡୀ ବିଦ୍ୟାପୀଠ ଆଜି ପକ୍କା ଘରରେ ପରିଣତ ହୋଇଛି। କଳାପଟାରେ ପଢ଼ୁଥିବା ପିଲାମାନେ ଆଜି ସ୍ମାର୍ଟବୋର୍ଡ଼ରେ ପଢ଼ୁଛନ୍ତି, ଆଉ ସମୟର ତାଳେ ତାଳେ ସେ ଶିକ୍ଷାଦାନକୁ ବ୍ରତ କରି ଜୀବନର ଅନ୍ଧାରକୁ ଦୂର କରୁଛନ୍ତି। ପିଲାଟିର ଜୟ ପରାଜୟକୁ ସେ ନିଜର ଜୟ ପରାଜୟ ମଣନ୍ତି। ଯେତେବେଳେ 1982 କୁତାମଚଣ୍ଡୀ ବିଦ୍ୟାପୀଠକୁ ଏଠିକାର ଲୋକମାନେ ଗଢ଼ିଲେ, ସେତେବେଳେ ମୋ ପାଖରେ ଅଫର୍ ଆସି ପହଞ୍ଚିଥିଲା ଯେ ଆପଣ ସ୍କୁଲରୁ ଚାଲନ୍ତୁ, ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ ତୁଲାଇବେ। ଏବଂ ମୁଁ ଆସି ଏଠି ପହଞ୍ଚିଲା ପରେ ମାତ୍ର 4 ପିଲା ପାଠ ପଢ଼ିବା ପାଇଁ ଅଷ୍ଟମରେ ଆସିଥିଲେ। 1990 ମହାବାତ୍ୟାରେ ଯେତେବେଳେ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା, ଏବଂ ସେତେବେଳେ ଆମେ ହତୋତ୍ସାହ ନ ହୋଇ କିପରି ଅନୁଷ୍ଠାନକୁ ଗଢ଼ିବୁ ସଂକଳ୍ପ ନେଇ ଆଗେଇ ଚାଲିଲୁ। ଏବଂ ଆଜି 2022 ମସିହା ବେଳକୁ ସ୍କୁଲଟି ସ୍ୱୟଂ ସମ୍ପୂର୍ଣ୍ଣ ରୂପେ ଗଢ଼ିଛୁ। ସାର୍ଙ୍କର ପାଠପଢ଼ା, ସାର୍ଙ୍କର ପରିବେଶ ସୁରକ୍ଷା, ଅଭିଭାବକ ପ୍ରତି ଯେଉଁଟା ଅଛି, ସାର୍ମାନଙ୍କର ଯେଉଁ ବୁଝାସୁଝା କରିବା ପାଇଁ ସବୁ ସାର୍ ହିଁ ମେଣ୍ଟେନ୍ କରନ୍ତି। ଆଜି ପର୍ଯ୍ୟନ୍ତ ସାର୍ ଯଦିଓ ରିଟାୟାର୍ଡ଼ କରିସାରିଲେଣି, ତଥାପି ଅନୁଷ୍ଠାନକୁ ଆସୁଛନ୍ତି, ଏବଂ ସେ ଆଗରୁ କହିଛନ୍ତି, ରିଟାୟାର୍ଡ଼ ପରେ ମଧ୍ୟ ସେ କହିଛନ୍ତି, ମୋ ଶରୀର ସୁସ୍ଥ ଥିବା ପର୍ଯ୍ୟନ୍ତ ମୁଁ ଅନୁଷ୍ଠାନକୁ ଆସିବି। ତାଙ୍କ ଘର କାନ୍ଥରେ ଟଙ୍ଗା ହୋଇଛି ତାଙ୍କ ଜୀବନର ଗୋଟିଏ ଗୋଟିଏ ସ୍ମୃତି। ନିଜର ଜ୍ଞାନ ଓ ଶିକ୍ଷାଦାନ ବଳରେ ସେ ଆଜି ନିଜକୁ ସମାଜରେ ଜଣେ ଆଦର୍ଶ ଶିକ୍ଷକ ଭାବେ ପ୍ରମାଣିତ କରିପାରିଛନ୍ତି। ରାଜ୍ୟ କୃତି ଶିକ୍ଷକ ପୁରସ୍କାରଠାରୁ ଆରମ୍ଭ କରି ଜାତୀୟ ଶିକ୍ଷା ପୁରସ୍କାର ସବୁକିଛି ପାଇସାରିଛନ୍ତି ସାର୍। ଜଗତସିଂହପୁରର ଏହି କୁତାମଚଣ୍ଡୀ ବିଦ୍ୟାଳୟକୁ ଆଜି ଗୋଟିଏ ସୁନ୍ଦର ବିଦ୍ୟାଳୟରେ ପରିଗଣିତ କରିପାରିଛନ୍ତି। ସାର୍ ପଢ଼ାରେ ବହୁତ ସାହାଯ୍ୟ କରନ୍ତି, ବହୁତ ଭଲ ଭାବରେ ବି ପଢ଼ାନ୍ତି, ଯାହା ପଢ଼ାନ୍ତି ଯେପରି ଥରକରେ ମନେ ରହିଗଲା ବୋଲି ସାର୍ ବହୁତ ଭଲ ଭାବରେ ବୁଝାନ୍ତି ବି, ପ୍ରତିଟି ଜିନିଷକୁ ଟିକନିକ୍ କରି ବୁଝେଇଲା ଭଳିଆ ବି କୁହନ୍ତି, ଯେମିତି ସ୍କୁଲର ଫିଲ୍ ଆସେନି, କିନ୍ତୁ ଗଲାକେ ଘର ଲୋକ ହିଁ କିଏ ଆମକୁ ଯେମିତି ବୁଝେଇ ଦେଉଛନ୍ତି। ସାର୍ଙ୍କ ପାଠ ପଢ଼ାଇବା ଶୈଳୀ ସମ୍ପୂର୍ଣ୍ଣ ନିଆରା, ସେଥିପାଇଁ ସ୍ଥାନୀୟ ଅଞ୍ଚଳର ଘରେ ଘରେ ପରିଚିତ ଶରତ ସାର୍। ଜଗତସିଂହପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନାୟକଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।